ନମସ୍କାର। ଆଜି ଆମେ ପୁଣି ଥରେ ପହଞ୍ଚି ଯାଇଛୁ ପ୍ରେମଲତାଙ୍କର ହାଣ୍ଡିଶାଳକୁ ଆଉ କାଠ ଚୁଲିର ମଟନ ନେଇକି ଆପଣମାନଙ୍କ ପାଇଁ। ଆଜିର ରେସିପିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ତାଙ୍କର ବଡ଼ ଝିଅ, ବଡ଼ ନାତି ମାନେ ବି ପହଞ୍ଚି ଯାଇଛନ୍ତି ବାରିପଦାରୁ। ପୁଣି ସାଙ୍ଗ ସହିତ କିଛି କଥାବାର୍ତ୍ତା ହବା। ଆମର ଅଲରେଡି ଚୁଲିରେ ବାପାରେ ପାଟି। ଆମର ସେ ମାନେ ଅଷ୍ଟମ ଶ୍ରେଣୀରେ ପଢିଲାନି, ତଥାପି ସେ ଗାଧୋଇବା ପାଇଁ ଡରୁଛି। କହିଲେ ମୁଁ ଏନା ଭିଡିଓଟା ଲିକ୍ କରିଦେବି। ଆମର ଚୁଲିରେ ତେଲ ପଡିଗଲାନି, ମାନେ ଚୁଲିରେ ତେଲ ପଡିନି, କରେଇରେ ତେଲ ପଡିଛି, ଗରମ ହଉଛି। ତ ଆସନ୍ତୁ ଆମେ ଦେଖିବା କେମିତି ଆମେ ମାନେ ଘରୋଇ ମେଥଡରେ କେମିତି ଆମେ ମଟନ ତରକାରୀ ବନାଉଛନ୍ତି ମାଇଁ, ବନେଇବା ଆଉ ଏନ୍ଜୟ କରିବା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତେବେ ମୋ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ ଆଉ ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ। ତେଲ ଗରମ ହେଲା, ସେଥିରେ ତେଜପତ୍ର ପକେଇଲେ। ତାପରେ କଟା ହେଇଥିବା ପିଆଜକୁ ଆମେ ସେଥିରେ ପକେଇ ଦଉଛେ। ପିଆଜ ମାନେ ପକେଇକି କିଛି ସମୟ ତାକୁ ମାନେ ଟିକେ ଲାଲ, ଟିକେ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭାଜିବା। ଅତି ସୁନ୍ଦର ଭାବରେ ପିଆଜ ଭାଜି ହେଇ ଚାଲିଛି। ଚୁଲିରେ ନିଆଁ ବି ବହୁତ ସୁନ୍ଦର ଭାବରେ ଜଳୁଛି। ଆଜି ରବିବାର ଅଛି, ତେଣୁ ପୁରୁଣା ଢାଞ୍ଚାରେ ଗାଁରେ ଯେଉଁ ଆମର ମଟନ୍ କଟାଯାଏ, ସେଥିରୁ ସମ୍ଭୁନନା ନେଇ ଆସିଛି ମଟନ୍। ତେଣୁ ଆଜି ମଟନ୍ଟେ ହେବ, ଭାତଟେ ହେବ ଆଉ ପୁରା ଖେଳ ହେବ। ପିଆଜ ହେଇ ଆସିଲା ଆମର। ଏବେ ଆମର ମାନେ ବଟା ହେଇ ରହିଥିବା ମସଲାକୁ ଆମେ ପକେଇଦବା, ରସୁଣ, ଅଦା, ଲଙ୍କାର ପେଷ୍ଟ। ତାପରେ ତାକୁ କଷାଯିବ। ଦେଖିପାରୁଥିବେ, ମସଲା ପଡ଼ିଲା ପରେ ସେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆସ୍ତେ ଆସ୍ତେ ବର୍ତ୍ତମାନ ଆମେ କିଛି ସମୟ, 10ରୁ 15 ମିନିଟ୍ ତାକୁ କଷିବା। ଦେଖିପାରୁଥିବେ, ଆମେ ମାନେ କେବଳ ଶୁଖିଲା ଲଙ୍କାକୁ ଅଲଗା ପେଷ୍ଟ କରିକି ରଖିଛେ। ସେଟା ମାନେ ମଟନର ଫ୍ଲେଭରକୁ ଆହୁରି ବଢ଼େଇ ଦିଏ। ଟିକେ ରାଗୁ ରାଗୁଆ ଲାଗୁଥିବ, ମଟନର ଟେଷ୍ଟ ଦେଲେ ବହୁତ ହି ବଢ଼ିଆ ଲାଗେ। ତାକୁ ବି ବର୍ତ୍ତମାନ ଆମେ ପକେଇଦେବା। କଲର୍ ତ କଲର୍ ଦେବ, ପ୍ଲସ୍ ଟେଷ୍ଟ ବି ବହୁତ ସୁନ୍ଦର ଲାଗିବ। ବର୍ତ୍ତମାନ ଆମର ସେଇ ବାଟି ରଖିଥିବା ଲଙ୍କାକୁ ପକେଇଦେଲେ। ଟିକେ ମାନେ ମସଲାଟା ଭାଜି ହେଇଗଲା। ତାପରେ ପରେ ଆମେ ଜଷ୍ଟ ଯେଉଁ କଞ୍ଚା ଲଙ୍କା, ସରି, ଶୁଖିଲା ଲଙ୍କା ଯେଉଁ ବାଟିକି ରଖିଦେଲୁ, ତାକୁ ପକେଇଦେଲେ। ତାପରେ ଆମର ଏବେ ରଙ୍ଗ ବି ବଢ଼ିଆ ଫୁଟିକି ବାହାରିବ ମସଲାର। କେତେ ସୁନ୍ଦର ଦେଖାଯାଉଛି ମସଲା, ଦେଖିପାରୁଥିବେ ଆପଣମାନେ। ଏବେ ଗୁଣ୍ଡ ମସଲା ପକେଇବାର ସମୟ ଆସିଯାଇଛି। ଆମେ ଟିକେ ଚାମଚେ ଜିରା ଗୁଣ୍ଡ, ଛୋଟ ଚାମଚରେ ଚାମଚେ ଜିରା ଗୁଣ୍ଡ, ଦେନ୍ ଆଉ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇବା। ଆମେ ବାଟିକି ଦେଇଛେ, ତଥାପି ଗୁଣ୍ଡ ମସଲା ଆଉ ମାନେ ସେଇ ମାତ୍ରାରେ ଆମେ ବାଟିଥିଲୁ କି ଯାହାଫଳରେ ଆମେ ଆଉ ଚାମଚେ ଗୁଣ୍ଡ ମସଲା ପକେଇ ପାରିବୁ। ହଳଦୀ, ଛୋଟ ଚାମଚରେ 2 ଚାମଚ ଦେବା, କାହିଁକି ନା ଆଜି ଆମେ ମଟନକୁ ମ୍ୟାରିନେଟ୍ କରିନୁ। ତ ସାଧାରଣତଃ ଅପେକ୍ଷାକୃତ ଟିକେ ହଳଦୀ ପକେଇବା, ସୋ that ତାର ଆମିଷିଆ ଅଂଶଟା ଦୂର ହେଇଯାଏ ହଳଦୀ ପକେଇଲେ। ଆପଣମାନେ ବି ଜାଣିଥିବେ। ଏମିତି ଭାବରେ ଆମେ ବର୍ତ୍ତମାନ ମସଲାକୁ କଷି ଚାଲିବା। ଟିକେ କଷି ଆସିଲା ପରେ ଲୁଣ ପକେଇବା। ଏବେ ଟିକେ ବଳ ପ୍ରୟୋଗ କରିବା ପାଇଁ ପଡ଼ୁଛି ଆମର ମସଲାରେ, କାହିଁକି ନା ବର୍ତ୍ତମାନ ମଝି ସମୟ ମସଲା ମାନେ ଆମେ ଟିକେ ଟିକେ କରେଇରେ ଲାଗୁଛି। ଆଉ ଯେତେବେଳେ ହେଇଯିବ, ତେଲ ଛାଡ଼ିଯିବ, ଆମର ମସଲା ହେଇଗଲା ବୋଲି ଆମେ ଜାଣିବୁ। ଆଉ ଏବେରୁ ବହୁତ ସୁନ୍ଦର ଦେଖାଯାଉଛି ମସଲା। ସୁନ୍ଦର ଭାବରେ କଷା ଚାଲିଛି। ବର୍ତ୍ତମାନ ଆମେ ମାଂସ ମାନେ ପକେଇକି ପୁଣି ମାଂସ ସାଙ୍ଗରେ ଟିକେ କଷିବା, କାହିଁକି ନା ମଟନ୍ ସାଧାରଣତଃ ସିଝିବା ପାଇଁ ସମୟ ଲାଗିବ। ତେଣୁ ମସଲା ଯେତେବେଳେ ଆମର ଅଧା ହେଇ ଆସୁଛି, ମଟନ୍କୁ ଯଦି ଆମେ ପକେଇକି କଷୁଛେ, ତାହେଲେ ସେ ଠିକ୍ ଭାବରେ କଷି ହେଇକି ହେଲା ବେଳକୁ ପୁରା ବଢ଼ିଆ ସୁନ୍ଦର ଭାବରେ ସିଝି ଯାଇଥିବ। ଆଜ୍ଞା। ଚର୍ବିକୁ ଆମେ ଅଲଗା କାଢ଼ିକି ରଖିଦେଉଛେ, କାହିଁକିନା ତେଲ ଅଂଶଟା ଏବେରୁ ଦେଇଦେଲେ ପୁରା ସେ ମିଳେଇଯିବ, ତେଣୁ ଟିକେ ପରେ ପକେଇବା। ଏବେ ଆମର ମସଲା ସାଙ୍ଗରେ ମଟନକୁ ପକେଇ ଦେଇଛୁ, ଆଉ ଏବେ ସେ କଷା ଚାଲିଛି ମଟନ ମସଲା ସାଙ୍ଗରେ। ଏବେ ମଟନ ପଡ଼ିଗଲା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଯାହାକୁ ଯେମିତି ଲୁଣ ପସନ୍ଦ ସେଇ ଅନୁସାରେ ପକେଇବେ। ପୁଣି କଷାଯିବ। ଏଇଟା ହେଉଛି ମଟନ ପଡ଼ିବାର ଇନିସିଆଲ ଷ୍ଟେଜ୍। ଇନିସିଆଲ ଷ୍ଟେଜ୍ରୁ ସେ ଏମିତି ରଙ୍ଗ କଲାଣି, ମାନେ ଭାବି ପାରୁଥିବେ କେମିତି ଦେଖାଯିବ ଆଉ କେମିତି ଲାଗିବ ଟେଷ୍ଟ। ଯଦି ଆପଣମାନଙ୍କ ପାଖରେ କାଠ ଚୁଲି ଅଛି, ତେବେ ଆପଣମାନେ ବି ଆଉ କାଳ ବିଳମ୍ବ ନ କରିକି ଏଇଭଳି ପଦ୍ଧତିରେ, ଅତି ସହଜ ପଦ୍ଧତିରେ ମଟନ କରିବା ଆରମ୍ଭ କରିଦିଅନ୍ତୁ ଆଉ ତାର ମଜା ନିଅନ୍ତୁ। ସାଧାରଣତଃ ଛୁଟି ଦିନ। ଏବେ ଜାଳ କାଢ଼ି ଦେଇକି ଆମେ ଟିକେ ମାନେ ଢାଙ୍କି ଦେବା, ମାନେ କମ୍ ଆଞ୍ଚରେ ଆମେ ଟିକେ ଢାଙ୍କି ଦେଲେ ମଟନ୍ ସିଝିବ। କାହିଁକିନା ଆମେ ପ୍ରେସର ଦେଉନେ ଆମ ଆଉ କାଠ ଚୁଲିର ସେଇଟା ହେଉଛି ସ୍ୱତନ୍ତ୍ରତା କି ମାନେ ଆମେ କଷାରୁ ହିଁ ତାକୁ ସିଝେଇ ଦେବୁ ବଢ଼ିଆ ଭାବରେ, ସୋ that ତାର ଟେଷ୍ଟ ଆହୁରି ଭଲ ଲାଗିବ। ସେଥିପାଇଁ କୁହନ୍ତି କି କାଠ ଚୁଲିର ମଟନ୍ ବହୁତ ବଢ଼ିଆ ଲାଗେ। ଏବେ ଆମେ ଢଙ୍କେଇ ଦେବା, ତାପରେ କିଛି ସମୟ ଛାଡ଼ିଦେବା। ବଢ଼ିଆ ବାସ୍ନା ଆସୁଛି। ମୁଁ ଏଠି ଜାଣିପାରୁଛି ତାର ବାସ୍ନା, ବହୁତ ସୁନ୍ଦର ସ୍ମେଲ୍ ଆସିଲାନି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସେ ମଟନ୍। ମଟନ୍ କଷା ଚାଲିଛି। ବାহ! ପକେଇଦେବୁ। ସ୍ୱାଦିଷ୍ଟ ମଟନ୍। ମଟନ୍ କଷା ଆମର ହେଇ ଆସିଲାନି। ବହୁତ ସୁନ୍ଦର ରଙ୍ଗ ଆସିଛି ମଟନ୍ କଷାର, ଆପଣମାନେ ସବୁ ଦେଖିପାରୁଥିବେ। ବର୍ତ୍ତମାନ ଆମେ କାଢ଼ି ରଖିଥିଲୁ ଯେଉଁ ଚର୍ବି ବା ତେଲ ଅଂଶଟିକୁ ଆମେ ମଟନ୍ର ପକେଇ ଦେଇକି ଟିକେ କଷିଦେବା। ଆଉ ଏପଟେ ଆମର ମାନେ ଗ୍ୟାସ୍ରେ ଗରମ ପାଣି କରିକି ରଖିଥିଲୁ, କାହିଁକିନା ମଟନ୍ କଷିଲା ବେଳେ ଗରମ ପାଣିଟା ହେଉଛି ମୁଖ୍ୟ। କାହିଁକିନା ଯଦି ଆପଣ ଥଣ୍ଡା ପାଣି ଦେଇ ଦେଉଛନ୍ତି ତ ସେ ପୁଣି ଥରେ ମାନେ ସିଠା ମାନେ ଟାଣ ହେଇଯିବ ମଟନ୍। କିନ୍ତୁ ଗରମ ପାଣି ୟୁଜ୍ କଲେ ମାନେ ସେଇଟା ସେମିତି ନରମ ଆଉ ବଢ଼ିଆ ହେବ। ଆଉ ଏବେ ତ ଦେଖିପାରୁଥିବେ ଆମର ମଟନ୍ କଷା ହେଇ ଆସିଲାନି, କେତେ ବଢ଼ିଆ ରଙ୍ଗ ଦେଖାଯାଉଛି ତାର। ଆଉ ସେଇ ଖୁସିରେ ଆପଣମାନେ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ, ଆଉ ଯଦି ଆପଣମାନେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗକୁ ବହୁତ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ ରେସିପି ଦେଖିବା ପାଇଁ ଆଉ ଏଣ୍ଟରଟେନମେଣ୍ଟ ବାଲା ଭିଡ଼ିଓ ଦେଖିବା ପାଇଁ ଆମର ଆଗକୁ ବହୁତ ବଢ଼ିଆ ବଢ଼ିଆ ପ୍ଲାନିଂ ଅଛି। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଆସିବ। ତେଣୁ ଆପଣ ଆଉ ଡେରି ନକରି ସବସ୍କ୍ରାଇବ୍ କରିଦିଅନ୍ତୁ। ବା, କେତେ ସୁନ୍ଦର ରଙ୍ଗ ଆସିଛି ସତରେ! ମାନେ ଏମିତି ରଙ୍ଗ, ଏତେ ସୁନ୍ଦର ବାସ୍ନା ହେଉଛି, ମୁଁ ଏଠି ବସିକି ରହିପାରୁନି। ମୁଁ ତ ଖାଏନି ମଟନ୍, ନହେଲେ ଏନାକୁ ଦୁଇ ପିସ୍ ସେଠୁ ମଟନ୍ ମାନେ ଚାଖି ସାରନ୍ତିଣି। ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ କେବେ ଇଚ୍ଛା ହେଉଛି, ଆମ ଘର ପଟେ ଆସନ୍ତୁ, ଖାଇଯିବେ ମଟନ୍ କାଠ ଚୁଲିରେ ରନ୍ଧା କିମ୍ବା ଚିକେନ୍, ଯାହା ବି ଆଭେଲେବୁଲ୍ ଥିବ ସେଇ ସମୟରେ। ତାର ବି ସୁଗାର ଲୋ ହେଇଯାଉଛି ବୋଲି ଖାଇବ। ଦେଖନ୍ତୁ, ଦେଖନ୍ତୁ, ଟିକେ ଏଇ ଲୋକଟାକୁ ଦେଖନ୍ତୁ। ଏ ହେଉଛନ୍ତି ମାମୁଁ ହେବେ। ଡାଇବେଟିସ୍ ଏତେ ଅଛି, ସେ ଚକୋଲେଟ୍ ଚାପୁଛନ୍ତି ପୁଅ ପକେଟରୁ ଖାଇକି। ତେଣୁ ମାଇଁ ବର୍ତ୍ତମାନ ତାଙ୍କୁ ଗାଳି କରୁଛନ୍ତି। ଆପଣମାନେ ବି ଟିକେ କମେଣ୍ଟରେ ଗାଳି ଦେଇଦେବେ, କାହିଁକି ନା ଡାଇବେଟିସ୍ରେ। ବୁଢ଼ା ମାମୁଁ, ଟିକେ ଲାଇଟଟା ଛାଡ଼ିଲ। ହଁ, ସିଏ ଆକ୍ଚୁଆଲି ମିଠା ବହୁତ ପ୍ରିୟ, କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଯେ ସେ ଛୋଟବେଳୁ ଏତେ ମିଠା ଖାଇଛନ୍ତି, ମାନେ ଏବେ ତାଙ୍କୁ ମାନେ ଖାଇବାଟା ଭାରି ପଡ଼ିଯାଉଛି। ସେ ଖାଇପାରୁନାହାନ୍ତି because diabetes. ଆଉ ଆପଣମାନେ ଜାଣିଛନ୍ତି ତ ଡାଇବେଟିସ୍ର ମାନେ କେତେ ମାରାତ୍ମକ ରୋଗ, ଡାଇବେଟିସ୍ ହେଲେ କେତେ ରେଷ୍ଟ୍ରିକ୍ସନ୍ ଅଛି, ସବୁ ତ ମାନିବା ପାଇଁ ପଡ଼ିବ। ନାଇଁ, ସେ ଚୋରେଇକି ଖାଉଛନ୍ତି। ଚୋର କରିକି ସେ ଖାଇ ଦଉଛନ୍ତି ବର୍ତ୍ତମାନ। ଇଣ୍ଟରେଷ୍ଟିଂ। ତେଣୁ ସେ ଗାଳି ପଡୁଛି ତାଙ୍କ ଉପରେ। ଆଉ ଥରେ ଢାଙ୍କିଦେବା। ତାର ରଙ୍ଗ, ତାର ଢଙ୍ଗ, ସେ ମଟନ ତରକାରୀ କେମିତି ହେଇଛି ଦେଖିପାରୁଥିବେ ଆପଣମାନେ। ଚିକେନ ନାଇଁ, ମଟନ। ଭୁଲ ହେଇଯାଉଛି ଆଜିର ବ୍ଲଗିଂ। ମାନେ ଟିକେ ଟିକେ କ'ଣ ପାଇଁ କେଜାଣି ଭୁଲ ୱାର୍ଡ ବାହାରି ଆସୁଛି। ମଟନ ଜାଗାରେ ଚିକେନ ହେଇଯାଉଛି। ତ ଆମେ ବର୍ତ୍ତମାନ ଉଷୁମ କରି ରଖିଥିବା ଆମର ଗରମ ପାଣିକୁ ଢାଳିଦବା। ଆଉ ଭାତ ହବ ମାନେ ସାଧାରଣତଃ ଟିକେ ଝୋଳ ଅଧିକା ହବ। ବାସ୍, ତାପରେ ସିଏ ଆମର ଫୁଟିବ। ଆପଣମାନେ ଦେଖୁଥିଲେ, ମୁଁ ଆଜି ଦେଖାଉଥିଲି ଆପଣମାନଙ୍କୁ ପ୍ରେମଲତା ସ୍ପେଶାଲ ମଟନ ତରକାରୀ ବାଇ କାଠ ଚୁଲି। ତାର ରଙ୍ଗ, ତାର ରୂପ ମାନେ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ଟେଷ୍ଟ ହେଇଥିବ। ଆଉ ତେଣୁ ଆପଣମାନଙ୍କୁ କହିବା ପାଇଁ ପଡ଼ିବନି। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ସେଦିନ କହିଥିଲେ ଲକ୍ଷ୍ମୀ ହେଇଛି। ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେବା। ଆମର ଝୋଳ ହେଇଗଲା। ବର୍ତ୍ତମାନ ସେ ସିଝିବ। ସିଝି ସାରିଲା ପରେ ହେଇଯିବ। ଅଧା ସିଝି ଯାଇଛି। ବର୍ତ୍ତମାନ ଝୋଳରେ ସେ ଫୁଟି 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 ଟିକେ, ଯାହା ଯେହେତୁ ମଟନ ଟିକେ ଅପେକ୍ଷାକୃତ ଅଧିକ ସମୟ ନବ। ଆଉ ସେ ସବୁ ଶେଷରେ ମାଇଁ କଣ କହିବ ଆମ ଭିଉଅର୍ସ ମାନଙ୍କୁ? କହିବି, ଏଇ ପ୍ରକାରର ସମସ୍ତେ ଚେଷ୍ଟା କରନ୍ତୁ ରାନ୍ଧିବା ପାଇଁ। ଆଉ ନେକ୍ସଟ କଣ ଭିଡ଼ିଓ ଆଣିବ? ଅନେକ ଦିନ ପରେ ଆସିଛ ତୁମେ ବର୍ତ୍ତମାନ ୟୁଟ୍ୟୁବ ଚ୍ୟାନେଲକୁ। ପଣସ ଚିଲି କରିବା। ପଣସ ଚିଲି ଦିନ କିନ୍ତୁ ମୁଁ ନଥିବି, ମୁଁ ପଳେଇଥିବି। କାଲି ପରା ପଳେଇବି ସକାଳୁ। ତ ଫେରିଲା ପରେ ଆଉ ଦେଖିବା ଆଉ ହଉ, ଠିକ ଅଛି। ଆମେ ସେ ନିଶ୍ଚିତ ଭାବରେ ସେଟା ସରପ୍ରାଇଜ ରହିଲା ଆପଣମାନଙ୍କ ପାଇଁ। ସେତେ ପର୍ଯ୍ୟନ୍ତ ବାବାଇ, ଟାଟା। ଭଲରେ ରୁହନ୍ତୁ ସମସ୍ତେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଖରାଦିନେ।